ବେନୁ ରାଜା ମାନସିକ ରଖିଥିଲେ ମାଙ୍କ କଥା ଏଇଟା ଲେଖା ଅଛି ବେନୁ ରାଜା ମାନସିକ ମସ୍ତକ ଛେଦନ। ମାଙ୍କ କହିଥିଲା ମାନସିକ ପୂରଣ ହେଲେ ମୁଁ ତୋ କତିକି ଆସିମି ତ ପୂଜା କରିବି, କିନ୍ତୁ ମାନସିକ ଯେତେବେଳେ ପୂରଣ ହେଇଗଲା ବେନୁ ରାଜା ଆଉ ଆସିକି ତାର ମାନସିକ ପୂରଣ କଲାନି। ସେଇଠୁ କ'ଣ ହେଲା ବେନୁ ରାଜାର ମୁଣ୍ଡ ଛେଦନ କରାହେଇଛି ଆଉ। ମା ଅଙ୍କୁଳାଶୁଣୀ।